ଏବେ ନୂଆ ଅଫର୍ ଆସିବାକୁ ଯାଉଛି। ସାମସଙ୍ଗର ନୂଆ ଫୋନ୍ ଲଞ୍ଚ ହେଇଛି ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 8, ଆଉ ଏକ ଜେଡ୍ ଫ୍ଲପ୍ 8 ଏବଂ ଆଉ ଏକ ଜେଡ୍ ଫୋଲ୍ଡ 8 ଅଲ୍ଟ୍ରା। ଖାସ୍ କରିକି ଏବେ ନୂଆ ଫୋନ୍ ଲଞ୍ଚ ହୋଇଛି ଜେଡ୍ ଫୋଲ୍ଡ 8। ଯଦି ଆପଣ ଏସବୁ ଫୋନ୍କୁ କମ୍ ଦାମରେ କିଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଫ୍ଲିପକାର୍ଟରେ ଅଫର୍ ଆସିବାକୁ ଯାଉଛି, ଦେଖନ୍ତୁ ଫ୍ରିଡମ୍ ସେଲ୍ ଏହା ଅଗଷ୍ଟ 8 ତାରିଖରୁ ଆରମ୍ଭ ହେବ। ବଢ଼ିଆ ଶସ୍ତାରେ ମିଳିପାରିବ। କିନ୍ତୁ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଫ୍ଲିପକାର୍ଟରୁ କିଛି କିଣୁଛନ୍ତି ଏବଂ ସେଲ୍କୁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଫ୍ଲିପକାର୍ଟରେ ଫ୍ରିଡମ୍ ସେଲ୍ ଆସିବାକୁ ଯାଉଛି ଅଗଷ୍ଟ 8 ତାରିଖରେ। ଖାସ୍ କରି ଜାଣିଥିବେ ଏବେ ରିସେଣ୍ଟଲି ସାମସଙ୍ଗ ମଧ୍ୟ ବଢ଼ିଆ ଫୋନ୍ ଲଞ୍ଚ କରିଛି 3ଟି। ଯେଉଁମାନେ ଫ୍ଲାକ୍ସି ଲେଭେଲର ଫୋନ୍ କିଣିବା ପାଇଁ ଚାହୁଁଥିବେ, ତେବେ ସେମାନଙ୍କ ପାଇଁ ବଢ଼ିଆ ସୁଯୋଗ ରହିଛି, ବଢ଼ିଆ ଅଫର୍ ମଧ୍ୟ ରହିଛି। ଏଥିରେ ମଧ୍ୟ ଏକ୍ସଚେଞ୍ଜ ଅଫର୍ ରହିଛି। ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ମାତ୍ର 75,000 ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିପାରିବେ, ଯାହାକି ଦମଦାର ଫୋନ୍ ରହିଛି। ଏହି ଫୋନ୍ ପାସୱାର୍ଡ଼ ସାଇଜ୍ ରହିଛି। ବହୁତ ଲୋକ ଏହାକୁ କିଣିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ମଧ୍ୟ ଅଫର୍କୁ ଅପେକ୍ଷା କରିଛନ୍ତି। ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ତେବେ ଆସିବାକୁ ଯାଉଛି ଫ୍ରିଡମ୍ ସେଲ୍ ଅଫର୍, ଯାହାକି ଅଗଷ୍ଟ 8 ତାରିଖରେ। ତେବେ ଜମା ବି ମିସ୍ କରିବେ ନାହିଁ, ଅର୍ଡ଼ର କରିବେ। ଏବଂ ଏହାର ଏକ୍ସଚେଞ୍ଜ ଅଫର୍ ରହିଛି, ମାନେ ଏହାକୁ ଏକ୍ସଚେଞ୍ଜ କରିପାରିବେ 75,000 ପର୍ଯ୍ୟନ୍ତ।